नमस्कार रोकठोक आपको स्वागत करुच्ची दुर्गाशीष। कोरोना ग्राफ बढ़ुची एक स्वास्थ्य मंत्रालय जो तथ्य आज रखी से चिंता बढ़ई जो कह स्वास्थ्य सचिव जो कथा कही लव अग्रवाल प्रेसमिट्रे एक कहते जे कर्णाटक गोवा पश्चिम बंग जम्मू कश्मीर सहित ओडिशार कोरोना ग्राफ ऊपर मुहा प्लाटो सिचुएसन को आसने केबे कम लोकों चिंता बढ़ुची किंतु सतर्कता आमको रहा पड़ो सतर्क रहा पड़ो कोविड गाइडलाइन मानवा पड़ो समस्ते मिलमिशी कोविड गाइडलाइन को मानिले आम कोरोना को हर पार एवं आम लड़ा आम निश्चय आम विजय लाभ हम और जितना कोरोना भाया भाइर को हर पार कि बड़ कथा आसुची जो कथ आज कही स्वास्थ्य सचिव जे कोरोना ग्राफ ओडिशा रे बढ़ुची ता सहित पश्चिमबंग कर्णाटक गोवा रे भी बढ़ुची संपर्क आलोचना कहवा कहीं बढ़ुची केमी रोक जापर आम कौन कौन प्रिकॉशन नवा दरकार आम सहित जोड़ी होती डॉक्टर अशोक पंडा सुक्त पंडा होती सेंट्रल आयुर्वेदिक रिसर्च इनिट्यूट्र इनचार्ज डायरेक्टर और ब्रह्मपुर आम सहित जोड़ी होती डॉक्टर सुभाष साहू वरिष्ठ भेषज विशेषज्ञ आप दिज को स्वागत करुच्चे डॉक्टर साहू आप आरंभ करने चाहिए करोना ग्राफ ओडिशा रे ऊपर मुहा अन्य जगार कमुची जो तथ्य आज देखते देश में 4 लक्ष ट्रेन जो थी से ब्रेक लगिकी 3 लक्ष को खसला कितु ओडिशा रे ऊपर मुहा आज एक स्वास्थ्य सचिव कहते कौन रिजन देखुं प्लाटो स्थिति को एपर्तंत कहीं ओडिशा आसी पारे सुक्त साहू सुक्त साहू को सहित जोजोग सुक्त पंडा आम सहित अच्छा सुक्त पंडा प्रथम रिएक्शन जानापी चाहिए आम जाना जे आयुष मंत्रालय कौन कौन गाइडलाइन अच्छा कौन कौन रही उपदेश रही कि बर्तमान या जानापी चाहिए कहीं उपर कहीं कमुनी ओडिशा रे कौन प्रॉब्लम रोचे देखो जो आम जो जार सतर्कता जो रही सतर्कता अवलम्बन करने सोशल डिस्टेंस मास्क पिंधा आउ क्राउड को एवॉइड करबा घर न बाहर यही कथार यही कथा को आम जनसमाज खूब भल भाव हृदयंगम कर देखु पुलिस पुलिस बाहिनी रो बहुत कटकणा परे मध्य लोक माने याकु खामख्याली ढंग रे नौचंती जनसमाज सचेतन नुहंती जे ये गोटे महामारी रोग जोटा कि मानने इमेन्स मोर्टालिटी और मॉर्बिडिटी रो पाई दाई एवं बहुत प्रकार माने जो थी गोटे मास इनवॉल्वमेंट रही हॉस्पिटल रे बेड मिलनी लोक माने बहुत लाइटली नेबा कारण रो ओडिशा रे मध्य आमर कोरोना रो ग्राफ टा बढ़िया को चलछी ये होची मोर लोक सचेतन हो नाहंती लोक कोविड गाइडलाइन को मानु नाहंती आउ सेटा गोटे कारण सुक्त साहू आपन कर एक्शन नबा पई चाहिबी डॉक्टर सुभाष साहू आंसर जोडी छेंती सुक्त साहू किछि दिन आगरु कुआ जाईथिला जे आमे प्लाटो रे अछे आमे धीरे धीरे कमीबो मे 15 आडु को कमीबो किंतु वर्तमान त से सिचुएशन देखा जाउनी देखंतु आगरु मनथिबा आपनगर मझेरे गोथरो डॉक्टर महांती जोथरे के डीएमटी ऑलरेडी डिक्लेअर करथले जलो 6000 रे जाईथिला लेटू आमे पहुंच गलु बर्तमान खसब तल को आजा ए 10000 एवं 12000 भी पहुंची से मुश्चित भाव कहे एमने कौन सी प्रकार कौन सी गोटे कौन किसी मैनिपुलेट डाटा करतीय जिनस है देखु कटक भुवनेश्वर कहीं अधिका बाहर सुंदरगढ़ में कहीं बाहर बिकज देर इज ए प्राइवेटली दे आर डुईंग दि टेस्ट किम बाकी जिते डिस्ट्रिक्ट अच्छी एमाने समस्ते टेस्ट करोना लोक गाँ गाँव घरे घरे 4-5 जन लाखे ऑलरेडी पॉजिटिव अच्छा जो मैंने सिम्टोमेटिक अच्छा कौन सी जगह टेस्ट नहीं आउ जो 10000-12000 देखु मुझे कथा नुह गोटे डाक्तर हिसाब से मैंने आमको ये फोन आसुच्चे निश्चित भाव 10000 जदि आप शो होश्चित मे बी ए 30000 माने ये बड़ कथा डॉक्टर सुभाष साहू जो कथा कहते ये बड़ कथा ता माने जो तथ्यटा रखा जाउची सेटा ठीक तथ्य नुह ए संख्या आहुरी अधिक डेली जो पॉजिटिव आसुचंती 10000 11000 बा 9500 600 कहतु ढेर अधिक बोली आपण कहउचंती डॉक्टर साहू निश्चित भाव मु काही के कहउची गां गां आपण बुलंतु देखिबे गां गां रे जदि 200 कि 400 घर अछि मिनिमम 50 टा घरे आप देखिए ज्वर काश थंडा हेले से
ପ୍ରକୃତରେ ଯୋଉ ପର୍ଯ୍ୟନ୍ତ ପ୍ରମାଣ ହୋଇନାହାନ୍ତି ସିଏ ହଉଛି ସିଏ ପ୍ରମାଣ ତ ଆପଣଙ୍କୁ ପଜିଟିଭ ଦେଖେଇ ନାହାନ୍ତି କିମ୍ବା ପଜିଟିଭ ଆସୁନାହାନ୍ତି କିମ୍ବା ପରୀକ୍ଷା କରୁନାହାନ୍ତି। ଆଉ ଯଦି ପରୀକ୍ଷା ନ କରିବେ ଆପଣଙ୍କର ଆସିବ କୋଉଠୁ? ଟେଷ୍ଟରେ ଏଇ ଖାଲି ଫ୍ଲାଟ ଦେଖେଇଦେଲେ କଣ ହବ? ଲୋକ ତ ବହୁତ ହଇରାଣ ହେଉଛନ୍ତି। ଆପଣ କାଜୁଆଲିଟି ଯାଆନ୍ତୁ ଦେଖିବେ ବର୍ତ୍ତମାନ ଗାଁ ଗାଁର ଲୋକ ଯାଇକି ପଡିକି ଥାଉଛନ୍ତି, ନହେଲେ ଘରକୁ ଧରି ପଳାଉଛନ୍ତି। 50% 60% ଯଦି ପଳେଇ ଆସିଲା ସିଚୁଏସନ, ସେମାନେ ଜାଣୁଛନ୍ତି ଯେ ଆମ ପେସେଣ୍ଟ ବଞ୍ଚିବ ନାହିଁ, ଘର କାଳେ ରଖିଦେବେ, ବଡି ଦେବେ ନାହିଁ ବୋଲି ଘରୁ ଧରି ପଳାଉଛନ୍ତି। ଇଏ ହେଲା ମାନେ ସ୍ଥିତି ବରହମପୁରରେ ବି। ମାନେ ଯେମିତି ପଜିଟିଭ ସଂଖ୍ୟା ଅଧିକ ସେମିତି ମୃତକଙ୍କ ସଂଖ୍ୟା ବି ଢେର ଅଧିକ ନିଶ୍ଚିତ। ଆଗରୁ ଆଗରୁ ଆପଣ ବିଶ୍ୱାସ କରିପାରିବେ ନାହିଁ, ଯୋଉ 20 ଦିନ ଦେଖିଛୁ ଆମେ 15ଟା ଠୁ 20, 25, 30 ଡେଡ୍ ବଡି ବାହାରୁଥିଲା, ବ୍ରଡ୍ ଡେଡ୍। ତାର ଟେଷ୍ଟ ହେଉନଥିଲା, ଆଉ ଯଦି ଟେଷ୍ଟ ହେଉନଥିଲା ତାହେଲେ ସେ ବଡି ଯାକ କଣ କୋଉ କୋଉଥିରୁ ମାନେ କରୋନା ଯୋଗୁରୁ ନା ନନ୍ କୋଭିଡ ଯୋଗୁରୁ? ସେଇଥିପାଇଁ ମୁଁ ତ କେବେ ହେଲେ ମାନିବି ନାହିଁ ଯେ ଡାକ୍ତର ହେଲେ ବି ଆମର ଗୋଟେ ମଣିଷ, ଆମେ ମଣିଷତ୍ଵ ଆମର ବି ଅଛି। ଆମେ ନିଶ୍ଚିତ ଭାବେ ଦେଖୁଛୁ ଆମେ ଯୋଉ ଡାକ୍ତର ମାନେ ସେଠି କାମ କରୁଛନ୍ତି ସେମାନେ ଅନନ୍ୟ ପ୍ରାୟ ନ ହେଇକିରି କହିଦେଉଛନ୍ତି ଆଜ୍ଞା ବଞ୍ଚିବ ନାହିଁ, 50% ପଳେଇଲାଣି। ସେଇଥିପାଇଁ ଆପଣ ରଖିଲେ ବି କିଛି ଲାଭ ନାହିଁ। ଆଉ 90ରୁ ଏବୋଭ୍ ଯାହାର ଅଛି ଘରକୁ ଘରକୁ ବି ପଠା ହଉଛି ଆଇସୋଲେସନରେ, କିନ୍ତୁ ବାକି ଯୋଉମାନଙ୍କର 60 ତଳକୁ ରହୁଛି ସେମାନେ କୌଣସି ପ୍ରକାର ବଞ୍ଚୁନାହାନ୍ତି, ଆଉ ଡେଡ୍ ହେଇକିରି ସମସ୍ତେ ଘରକୁ ଯାଉଛନ୍ତି। ବଡ କଥା କହିଛନ୍ତି ଡକ୍ଟର ସାହୁ, ଯେତିକି ସଂଖ୍ୟା ସେ ତଥ୍ୟ ପ୍ରକାଶ କରାଯାଉନି ଏବଂ ମୃତକଙ୍କ ସଂଖ୍ୟା ଢେର ଅଧିକ, ଯେଉଁ ସଂଖ୍ୟା ଦିଆଯାଉଛି ସେ ସଂଖ୍ୟା ପ୍ରକୃତ ତଥ୍ୟ ନୁହଁ। ଏକଥା ଆମେ ଗ୍ରାଉଣ୍ଡରୁ ବି ଦେଖେଇଥିଲୁ, ବିଭିନ୍ନ ଜାଗାରୁ କଟକ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଆମେ ଦେଖାଉଥିଲୁ ଯେ ସଂଖ୍ୟା କେତେ ଅଧିକ ଯେଉଁମାନଙ୍କୁ କୋଭିଡ ପେସେଣ୍ଟ ଆସିଛନ୍ତି ଏବଂ ସେଠି ତାଙ୍କର ଶେଷ ଦାହ କରାଯାଇଛି ଏବଂ ଦାହ ସଂସ୍କାର କରାଯାଇଛି, ସେ ସଂଖ୍ୟା ଯଥେଷ୍ଟ ଅଧିକ, ଯେଉଁଟାକି ରେକର୍ଡ଼ରେ କମ୍, ଜାଣିଶୁଣି ତଥ୍ୟ ଲୁଚା ଯାଉଛି। ତା ମାନେ ଯଦି ପ୍ରକୃତ ତଥ୍ୟ ଆସିବ ତାହେଲେ ଇଏ ଆହୁରି ଅଧିକ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ରିଆକ୍ସନ୍ ନେବି, ପ୍ରକୃତରେ କରୋନାକୁ ନେଇକି ସମସ୍ତେ ଭୟଭୀତ ରହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ କରୋନାର ଆମେ କେମିତି ମୁକାବିଲା କରିବା, ତାର ସାମ୍ନା କେମିତି କରିବା? ଆୟୁଷ ମନ୍ତ୍ରଣାଳୟର ଗାଇଡ଼ଲାଇନ୍ ବି ଅଛି, ସପୋଜ୍ ଜଣକୁ ମାଇଲ୍ଡ କୋଭିଡ଼ ହେଇଛି ତା ପାଇଁ କ'ଣ ପରାମର୍ଶ ରହୁଛି ଆୟୁଷ ମନ୍ତ୍ରଣାଳୟର? ଶୁଣନ୍ତୁ, ଆମର ଏବେ ଯେଉଁ ଆୟୁଷ ମନ୍ତ୍ରାଳୟ ଗୋଟିଏ ସ୍ୱତନ୍ତ୍ର ମେଡିସିନର ବ୍ୟବସ୍ଥା ହେଇଛି, ଯେଉଁଟାକୁ ଆମେ ଆୟୁ 64 କହୁଛୁ। ଆୟୁ 64 ସେଇଟା ହେଉଛି କଟୁକି, ଲତା କରଞ୍ଜ, ଚିରେଇତା ଆଉ ସପ୍ତପନି, ଯେଉଁଟା ଲୋକାଲି 4ଟା ହର୍ବରେ ତିଆରି ହେଇଛି ଏବଂ ଏକ୍ସଟ୍ରାକ୍ଟ ଫର୍ମରେ ଏଇଟା ଆମର ବିଭିନ୍ନ ମେଡିକାଲ କଲେଜରେ ବି ଏ ଯେଉଁ ପ୍ରଥମ ଫାଷ୍ଟ ୱେଭ୍ରେ ତାର ଟ୍ରାଏଲ ହେଇଛି 200 ପେସେଣ୍ଟ ଉପରେ ମାଇଲ୍ଡ ଟୁ ମଡରେଟ୍ କେସେସରେ, ଏବଂ ତାର ଇଣ୍ଟରଲିକିନ୍, ସାଇଟୋକାଇନ୍ସ ଏସବୁର ମାର୍କର୍ସ ଗୁଡ଼ାକ ଯେଉଁ ଗୁଡ଼ାକ ଆମର ସେଗୁଡ଼ା ମଧ୍ୟ ଟେଷ୍ଟ ହେଇଛି ଏବଂ ଦେଖାଯାଇଛି ଯେ ଯେଉଁ ଆମର ଦେଖନ୍ତୁ ଯେଉଁ ପେସେଣ୍ଟ ଯେଉଁ ରହୁଛନ୍ତି କରୋନାରେ ଏଫେକ୍ଟେଡ ରହୁଛନ୍ତି, ଯାହାର ଇମ୍ୟୁନିଟି ଲେଭେଲଟା ଅଧିକା ରହୁଛି, ସେମାନେ ଏସିମ୍ପ୍ଟୋମେଟିକ ରହୁଛନ୍ତି, କ୍ୟାରିୟର ହିସାବରେ ମାନେ ସେମାନେ କମ୍ ଅଛି, ସିଏ ଟିକେ ମାଇଲ୍ଡ ତାର ସିମ୍ପଟମ୍ ରହୁଛି, ଯେଉଁଟାକି 3 ଦିନରୁ 5 ଦିନ ଭିତରେ ଜ୍ୱର କାଶ ଥଣ୍ଡା ରହୁଛି, ତାପରେ ପୁଣି ରିଜଲ୍ୟୁସନ୍ ହେଇଯାଉଛି। ଆଉ କିଛି ପେସେଣ୍ଟ ଯେଉଁଟା 7 ଡେଜ୍ ଉପରେ ଯାହାର ଇନଫ୍ଲାମେଟରୀ ପାଥୱେରେ ସେମାନେ ଚାଲି ଯାଉଛନ୍ତି, ଯେଉଁ ନିମୋନିଆ ଆଡ଼କୁ ଗତି କରୁଛି ଏବଂ ଯେଉଁ ଇନଫ୍ଲାମେଟରୀ କେସ୍କେଡ୍ ସେଇଟା ତିଆରି ହେଉଛି, ଯେଉଁଟାକି ଭାରି ସିଭିଅର ହେଉଛି, ଯେଉଁଥିରେ କି ଆମର ହସ୍ପିଟାଲାଇଜେସନର ଦରକାର ପଡୁଛି ଏବଂ ଏବଂ ଅକ୍ସିଜେନ୍, ଷ୍ଟିରଏଡ୍ ଦେବା କି ଅକ୍ସିଜେନ୍ ଦେବା, ଏଇସବୁ ପ୍ରକାର ଟ୍ରିଟମେଣ୍ଟ ଯେଉଁଟା ଏକ୍ୟୁଟ୍ ଷ୍ଟେଜ୍ର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଆୟୁଷ ମନ୍ତ୍ରାଳୟ ଆମର ଏବେ ଆମେ ଗୋଟେ ନ୍ୟାସନାଲ କ୍ୟାମ୍ପେନ୍ ଫର ସେଥିରେ ଆମେ ତାର ହେଭିଲି ଷ୍ଟକ୍ ରଖିଛୁ ଏବଂ ଆମର ଗୋଟେ କୋଭିଡ କ୍ଲିନିକ ଆମେ ଷ୍ଟାର୍ଟ କରିଛୁ 2 ଦିନ ହେଲା ଅଣ୍ଡର ଦ ଗାଇଡେନ୍ସ ଅଫ ଦ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆୟୁଷ ମନ୍ତ୍ରାଳୟର ଅନୁସାରେ, ଏବଂ ସେଥିରେ ଆମେ ସବୁ ତାର ପୁରା ଗାଇଡ଼ଲାଇନ୍ ରଖି ଆମେ ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ ଦଉଛୁ ଏବଂ ଏଥିରେ ଲାକ୍ଟେଟିଂ ମଦର କି ପ୍ରେଗନେଣ୍ଟ ଓମେନ୍ ସମସ୍ତଙ୍କୁ ଆମେ ଦେଇପାରିବୁ।
ଏବଂ ଯିଏ ଷ୍ଟାଣ୍ଡାର୍ଡ ମନେ କରନ୍ତୁ ସେ ନେଉଛି ଏରିଥ୍ରୋମାଇସିନ ଯୋଉ ଗୋଟେ ଏଲୋପାଥିକର ଟ୍ରିଟମେଣ୍ଟ ନେଉଛି ତାକୁ ମଧ୍ୟ ଆମେ ଦେଇପାରିବୁ ଏଜ୍ ଏ ଆଡଜୁଭାନ୍ସ ଏବଂ ଦେଖାଯାଉଛି ଯୋଉ ଇନ୍ଫ୍ଲାମେଟରୀ ଯୋଉ କଣ୍ଡିସନଟା ସେଇଟା ଆଉ ପେସେଣ୍ଟ ଗୁଡାକ ଡେଭଲପ୍ କରୁନାହାନ୍ତି ଇନ୍ଫ୍ଲାମ ବରଂ ଭଲ ହେଉଛନ୍ତି ତେଣୁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଆମର ଯୋଉ ଟ୍ରାଏଲଟା ହେଇଥିଲା ସେଥିରେ ପ୍ରାୟ 100% ସକ୍ସେସ ରେଟ୍ ଥିଲା ଏବଂ ଯୋଉ ଏବେକୁ ଆମର ଏଇ ମେଡିସିନ ପହଞ୍ଚାଇବା ପ୍ରତ୍ୟେକ ବ୍ଲକକୁ ପହଞ୍ଚାଇବାର ଆଭିମୁଖ୍ୟ ରହିଛି ଏଥିରେ ଆମେ କେତେ ଏନ୍ଜିଓ ର ଆମେ ତାର ଏବେ ସହିତ କନ୍ସଲ୍ଟ କରିଛୁ ଯୋଉମାନେ କି ସେ ବିଭିନ୍ନ ଓଡ଼ିଶାର ପୁରପଲ୍ଲୀରେ ଏଇଟାକୁ ପହଞ୍ଚାଇବେ ଏବଂ ତାପରେ ଆମେ ଏହାକୁ ମାସଲି ଡିଷ୍ଟ୍ରିବ୍ୟୁସନ କରିବୁ ବୋଲି ଆମର ଏବେ ପ୍ରୋଗ୍ରାମ ଅଛି ସୋମବାର ଠାରୁ ୟାର ମାସ ଏଥିରେ କେବଳ ଦରକାର ଆପଣଙ୍କର ଆଧାର କାର୍ଡର ନମ୍ବର ଓକେ ଡକ୍ଟର ପଣ୍ଡା କହିଲେ ଯେଉଁଭଳି ଭାବେ ଆୟୁଷ ମନ୍ତ୍ରଣାଳୟର ଯେଉଁ ମେଡିସିନ ଆସୁଛି ଇମ୍ୟୁନିଟି ବଢ଼ାଇବା ପାଇଁ ଡକ୍ଟର ସାହୁ ଆପଣଙ୍କ ରିଆକ୍ସନ ନେବି ଗୁଡ଼େ ଦିନ ଧରିକି ଆପଣ ତ ନଜର ରଖିଛନ୍ତି କରୋନା ଗ୍ରାଫକୁ ନେଇକି ଲୋକଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ଗ୍ରାଫ ଉପରେ ରୋଗ କେବେ ଲାଗିବ କେବେ ତଳମୁହାଁ ହେବ କେତେବେଳେ 9793 ହେଉଛି ପୁଣି କେତେ 10,000 ବଢ଼ିଯାଉଛି 10,500 ହେଉଛି ଯେତେବେଳେ ଆଶ୍ୱସ୍ତ ହେଉଛନ୍ତି ଲୋକ କି ନାଇଁ କମୁଛି ପୁଣି ସେ ଟ୍ରେଣ୍ଡ ଆଗକୁ ବଢ଼ୁଛି ଦେଖନ୍ତୁ ଦୁର୍ଗାଶ୍ରୀ ହଉ ଏଇଥିରେ ଆମେ କିଛି କହିପାରିବାନି ଏବେ ତାର କାରଣ ହଉଛି ଗୋଟିଏ ଇଏ ଯେମିତି ଡାଟା ଦଉଛନ୍ତି ମୁଁ ତ କାହିଁ ବିଶ୍ୱାସ କରିପାରୁ ନାହିଁ ସେକେଣ୍ଡ ବଡ ଜିନିଷ ହେଲା ଏ ଡାଟାକୁ ନ ଅପେକ୍ଷା କରିକିରି ମଣିଷ ଯଦି ପ୍ରକୃତରେ ଏ ଯୋଉ ଯୋଉ 3 ମୂଳ ମନ୍ତ୍ର ଅଛି ସେତିକି ମାନନ୍ତୁ ଦ୍ୱିତୀୟ ବଡ ଜିନିଷ ମୁଁ ଆପଣଙ୍କୁ ଆଜି କହିବି ଯୋଉଟା ସାର୍ ମାନେ ସାର୍ ଆପଣଙ୍କର କହିଲେ ପ୍ରଥମ 6 ହଉଛି ବହୁତ ମାନେ ସେତେ ଡେଞ୍ଜର ନାହିଁ କାରଣ ତା ସେଇଥିରେ ଖାଲି ଗୋଟେ ଆଣ୍ଟିବାୟୋଟିକ୍ ଗୋଟେ ପାରାସିଟାମଲ ଗୋଟେ ରେଭୋସେଟ୍ରିଜିନ୍ ଖାଇବା ଦରକାର କି ବିକମ୍ପ୍ଲେକ୍ସ ଖାଇବା ଦରକାର ଦାଟ୍ସ ଅଲ୍ 6 ପାଇଁ ଯଦି ସେଇଟା ନ କମିଲା ତାହେଲେ ବାକି 6 ହଉଛି ଡେଞ୍ଜରସ୍ ପିରିୟଡ୍କୁ ପଳେଇଲେ ଆପଣ ସେଇଠି କ'ଣ ହବ ସେଇଠି ଷ୍ଟିରଏଡ୍ ହଉ ଅନ୍ୟ ଜିନିଷ ହଉ ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିକିରି ଯେତେ ଜଲ୍ଦି ପାରି ଯଦି ଔଷଧ ଖାଇପାରିଲେ ମୁଁ ଭାବୁଛି କୌଣସି ପ୍ରକାର ବେଶୀ ଏଇ ଯୋଉ ଡେଥ୍ ରେଟ୍ଟା ଯାଉଛି କିମ୍ବା କୌଣସି ବେଶୀ ଯୋଉ ଇନଫେକ୍ସନ ହଉଛନ୍ତି ବେଶୀ ଲୋକ ଅସୁବିଧାରେ ପଡୁଛନ୍ତି ସେଇଥିରେ ମୋଟରୁ ପଡିବେ ନାହିଁ କି ଡେଥ୍ ରେଟ୍ଟା ବଢିବ ନାହିଁ ନିଶ୍ଚିତ ଭାବେ କରୋନାରେ ଆମର ଡିକ୍ରିଜ୍ ପଳେଇ ଆସିବ କାରଣ ଆମେ କରୁନାହାନ୍ତି କିଛି ହେଲେ ଖାଲି ଏଇ ଯୋଉ ବାଜା ବଜେଇଲା ଭଳିଆ ଯଦି କଲେକ୍ଟର ମାନେ ସବୁ କଣ ନିଜର ଖାଲି ମାସ୍କ ପିନ୍ଧ ଇଏ ପିନ୍ଧ କହିଦେଲେ ହବ ନାହିଁ ଏଇଟା ଗୋଟେ କାମରେ କାମ ନ କରେଇଲେ ଲୋକଙ୍କୁ ନ ବୁଝେଇଲେ ସେମାନେ ବୁଝିପାରୁନାହାନ୍ତି 2-3 ଔଷଧ ଖାଇଦେଲା ପରେ ରହିଯାଉଛନ୍ତି ଯୋଉଥିରେ କି ସେ ଯେତେବେଳେ ଆସୁଛନ୍ତି ସେତେବେଳେ ଅକ୍ସିଜେନ୍ ସେଚୁରେସନ କମିକିରି ଆସୁଛନ୍ତି ଯୋଉଥିରେ କି ତାଙ୍କୁ ମୃତ୍ୟୁ ମୁଖକୁ ଟାଣି ନଉଛନ୍ତି ଯେ ଫାର୍ଷ୍ଟ 6 ପରେ ତାପରେ ଯଦି ନ କମୁଛି ତ ସେଇଟା ଡେଞ୍ଜର ଜୋନ୍କୁ ଯାଉଛି ଜଣେ ପେସେଣ୍ଟ ବୋଲି ଆପଣ କହୁଛନ୍ତି ତ ଏଇ ଯୋଉ କଥା ଆସୁଛି ଯୋଉ ଅକ୍ସିଜେନ୍ ଲେଭୁଲ କେମିତି କେତେ ଥିବ ସେତେବେଳକୁ ଯଦି ଆସିଲା ଯେ ଆପଣଙ୍କୁ ଲାଗିବ କି ନାହିଁ ଏବେ ମୋତେ ହସ୍ପିଟାଲ ଯିବା ଦରକାର ବା ମୋତେ ହସ୍ପିଟାଲକୁ ନେବା ଦରକାର ଏ ସାଚୁରେସନ ପଏଣ୍ଟକୁ ନେଇକି ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଆସୁଛି ଯେ ବିଭିନ୍ନ ବିଭିନ୍ନ ମତ ଆସୁଛି ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବି ପ୍ରଥମ 6 ଆପଣଙ୍କୁ ଅକ୍ସିଜେନ୍ ସେଚୁରେସନ କମିବ ନାହିଁ କି କିଛି ହଇରାଣ କରିବ ନାହିଁ ଯୋଉ 6 ପରେ ଯୋଉ ଆସୁଛି 12 ସେଇ 12 ଅକ୍ସିଜେନ୍ ସେଚୁରେସନ ଦେଖିବା ନିହାତି ଜରୁରୀ ସେଇଠୁ ଆରମ୍ଭ ହଉଛି ଇନଫ୍ଲାମେସନ ପ୍ରୋସେସ ଲଙ୍ଗସକୁ ଯୋଉ ଗଡି ଗଡିକିରି ଯାଏ ଲାରିଙ୍ଗ ଭୋକାଲ କର୍ଡ ପାଖରୁ ତଳକୁ ସେତେବେଳେ ଲଙ୍ଗସକୁ ଯିବ ସେଇଥିରେ ଆପଣଙ୍କର ଷ୍ଟିରଏଡ୍ ଦରକାର ସେଇଥିରେ ଆପଣଙ୍କୁ ବ୍ଲଡ ଥିନର ଦରକାର ସେଇଥିରେ ଅନ୍ୟ ଆଣ୍ଟିବାୟୋଟିକ୍ ସେଥିରେ ଯଦି ଆପଣ ତାକୁ ଯଦି ଅକ୍ସିଜେନ୍ ସେଚୁରେସନ 90 ଖସିବ ତଳକୁ ତାହେଲେ ଯେତେ ଜଲ୍ଦି ପରିବା କଥା ତାକୁ ଯଦି ହସ୍ପିଟାଲାଇଜ୍ କରାଯାଏ ନିଶ୍ଚିତ ଭାବେ ଭଲ ହେଇଯିବେ କୌଣସି ଲୋକ ମାନେ ମୃତ୍ୟୁ ମୁଖରେ ପହଞ୍ଚିବ ନାହିଁ ବୋଲି ମୋର ବହୁତ ଆଶା ଡକ୍ଟର ସୁବାସ ସାହୁ ଯଦି 6 ଭିତରେ 3-4 ଯଦି ଫିଭର ନାହିଁ ବା ଫିଭର କମିଯାଉଛି ଆଉ ଫିଭର ରହୁନି ବା ଆଉ ସେଭଳି ସିମ୍ପଟମ୍ କିଛି ରହୁନି ତାହେଲେ ଗୋଟେ ରୋଗୀ ଆଶ୍ୱସ୍ତ ହବ କି ନାହିଁ ଯେ ମୁଁ ବର୍ତ୍ତମାନ ରିକଭରି କରୁଛି ମାନେ ମୁଁ ସୁସ୍ଥ ହେଉଛି ନାଇଁ ସେଇଥିପାଇଁ ପ୍ରୋବ୍ଲେମ ହଉଛି ସେଇଥିପାଇଁ ଯୋଉମାନେ ଭାବୁଛନ୍ତି ଯେ ମୋର 6 ପରେ ଆଉ କିଛି ଜ୍ୱର ନାହିଁ ମୁଁ ଭଲ ହେଇଗଲି ସେଇଟା ଭୁଲ ଧାରଣା ତାକୁ ତାପରେ ବି 6 ଯାକ ମିନିମମ ଅକ୍ସିଜେନ୍ ସେଚୁରେସନ ଦେଖିବାକୁ ପଡିବ ପ୍ରତି 3 ହଉ 4 ହଉ ଯଦି ନ ଦେଖୁଛନ୍ତି କିଛି ହାଲିଆ ଲାଗୁଛି କିଛି ଅସୁବିଧା ଫିଲ୍ କରୁଛନ୍ତି ଧଇଁ ସଇଁ ହଉଛନ୍ତି ତାହେଲେ ନିଶ୍ଚିତ ଭାବେ ଦେଖିବାକୁ ପଡିବ ଯାହାମାନେ କୋମର୍ବିଡିଟି ଅଛି ଯୋଉମାନଙ୍କର ଡାଇବେଟିସ୍ ବ୍ଲଡ୍ ପ୍ରେସର ସମୟ ଅଛି ସେଇ ସମୟରେ ନିଶ୍ଚିତ ସେମାନେ ଦେଖିବା ଦରକାର ନହେଲେ କେତେବେଳେ ହେଲେ ମଧ୍ୟ ହଇରାଣ ପଡିଯିବେ କେହି ଜାଣିପାରିବେ ନାହିଁ
କେତେ ରୁ କମିଲେ ଚିନ୍ତାଜନକ କାରଣ କିଏ କହୁଛନ୍ତି 93 କିଏ କହୁଛନ୍ତି 90 କିଏ କହୁଛନ୍ତି 95 ନାଇଁ ନାଇଁ ବିଲୋ 90 ବିଲୋ 90 ହେଲେ ଡେଞ୍ଜର ଓକେ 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 ବିଲୋ 90 ଶୁଣନ୍ତୁ ତାର ଓକେ ଡକ୍ଟର ପଣ୍ଡା ବିଲୋ 90 ରହିବା ଦରକାର ଓକେ ଶୁଣନ୍ତୁ ଆମର ଗାଁ ଗଣ୍ଡାରେ ସମସ୍ତେ ତ ଆଉ ଅକ୍ସିଜେନ୍ ସାଚୁରେସନଟା ଦେଖି ପାରିବେନି କରେକ୍ଟ ତେଣୁ ତାର ମେନ୍ ହଉଛି ଏକ୍ଜର୍ସନ ତାକୁ ପେସେଣ୍ଟକୁ ଚାଲିବାକୁ କହିବା ତାପରେ ତାଙ୍କୁ ପଚାରିବା ତୁମକୁ ଶ୍ୱାସକଷ୍ଟ ହଉଛି କି ଏଇଟା ହଉଛି ତାର ବେଷ୍ଟ ପାରାମିଟର କାରଣ ଆମର ଯୋଉ ଏଜୁକେସନର ଲେବୁଲ ଆମ ଓଡ଼ିଶାରେ ଏବଂ ଆମର ଯୋଉ ଇଭିନ୍ ଯୋଉ ପଲ୍ସ ଅକ୍ସିମିଟର ବି ଏବେ ଆଭେଲେବୁଲ ନାହିଁ ବ୍ଲାକ୍ରେ ବିକ୍ରି ହଉଛି କରେକ୍ଟ ସାର୍ କରେକ୍ଟ ତେଣୁ ଏଇ ଯୋଉ ପ୍ରତ୍ୟେକ ପେସେଣ୍ଟ ଯୋଉ କୋଭିଡ ହବ ପ୍ରତ୍ୟେକ ଫ୍ୟାମିଲିକୁ ଆମେ ପଲ୍ସ ଅକ୍ସିମିଟର ସେ କିଣିବ ସେଇଟା ଦେଖିବ ଇଟ୍ ଇଜ୍ ନଟ୍ ଏଇଟା କେବଳ ଭୁବନେଶ୍ୱର କଟକରେ କିମ୍ବା ବଡ ବଡ ଆମର ଟାଉନ ରେ ସମ୍ଭବ କିନ୍ତୁ ମଫସଲରେ ସେଇଟା ସମ୍ଭବ ନୁହଁ ତେଣୁ ଆମର ଗୋଟିଏ ମେସେଜ ଆମେ ଟେକ୍ ହୋମ୍ ମେସେଜ ଥ୍ରୋ କରିବା ଦରକାର ଯେ ଯଦି ଜଣେ ପେସେଣ୍ଟ ଚାଲିଲା ପରେ ତାକୁ ଶ୍ୱାସକଷ୍ଟ ହେଲା ତାହେଲେ ଆମେ ତାଙ୍କୁ ରିଫର କରିପାରିବା ହସ୍ପିଟାଲକୁ କିମ୍ବା ଡକ୍ଟର ମାନଙ୍କର ପରାମର୍ଶ ନେବା ଦରକାର ଓକେ ଡକ୍ଟର ପଣ୍ଡା ଏଠି ଜାଣିବା ପାଇଁ ଚାହିଁବି ନର୍ମାଲି କୋଭିଡ୍ରୁ ଠିକ୍ ହେଲା ପରେ ବା ସୁସ୍ଥ ହେଇକି ଫେରିଲା ପରେ ବି ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଗୋଟେ ଥକାପନ ରୁହେ ବା ଚାଲିକି ଗଲେ ଧଇଁ ସଇଁ ଲାଗେ ମୁଁ ଯଦି ମୋ ଏକ୍ସପିରିଏନ୍ସ ସେୟାର କରିବି ତାହେଲେ ମୋତେ ବି ସେମିତି ଫିଲ୍ ହେଉଥିଲା ଯେତେବେଳେ ମୁଁ କୋଭିଡ୍ରୁ ରିକଭରି କଲା ପରେ କିଛି ଦିନ ପର୍ଯ୍ୟନ୍ତ ଇଭିନ୍ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପାହାଚ ଚଢ଼ିଲେ ବା ଟିକେ ସ୍ପିଡ଼ରେ ଚାଲିକି ଗଲେ ଧଇଁ ସଇଁ ଲାଗୁଥିଲା ତ ଏଇଟା ବି ଚିନ୍ତାଜନକ ଯେଉଁମାନେ କୋଭିଡ୍ରୁ ରିକଭରି କରୁଛନ୍ତି ସେମାନେ ବି ସିଟି ସ୍କାନ୍ ବା ଚେଷ୍ଟ ଏକ୍ସରେ କରିବାର ଆବଶ୍ୟକତା ରହିଛି ଡକ୍ଟର ପଣ୍ଡା ନା ନା ସମସ୍ତଙ୍କୁ ଚେଷ୍ଟ ଏକ୍ସରେ କିମ୍ବା ସିଟି ସ୍କାନ୍ କରିବା ଦରକାର ନାହିଁ କିନ୍ତୁ ଯିଏ ସେଇଟା ପେସେଣ୍ଟକୁ ଫିଲ୍ ହବ ଯେ ସିଏ ତାକୁ ଟିକେ ଅଲଗା ଫିଲ୍ ହବ ବୁଝିଲେ କିନ୍ତୁ ୱିକନେସ୍ ଟା ତ ରହିବ ସମସ୍ତଙ୍କର ପୋଷ୍ଟ କୋଭିଡ୍ ପରେ ୱିକନେସ୍ ପର୍ସିଷ୍ଟ କରୁଛି ଓକେ ଡକ୍ଟର ପଣ୍ଡା ଆମେ ଆମ ଲାଇଫ ଷ୍ଟାଇଲ କୁ କେମିତି କରିବା ଦରକାର ଇମ୍ୟୁନିଟି ବଢିବ ସପୋଜ ଆମେ କଣ କଣ କରିବା ଦରକାର କାଢା କଥା କୁହାଯାଉଛି ଚବନପ୍ରାସ କଥା କୁହାଯାଉଛି ଏସବୁ ଟିକେ ଲୋକଙ୍କୁ ଦର୍ଶକଙ୍କୁ ଜଣାନ୍ତୁ ଯେ ସେମାନେ ପ୍ରକୃତରେ କଣ କରିବା ଦରକାର ଯୋଉଠି କି ଇମ୍ୟୁନିଟି ଷ୍ଟ୍ରଙ୍ଗ ହବ ୟେସ୍ ଗୁଡ୍ ଶୁଣନ୍ତୁ ଆମର ସୁଷମ ଖାଦ୍ୟ ସୁପାଚ୍ୟ ଖାଦ୍ୟ ଖାଇବା ଦରକାର ସେମିତି ନୁହଁ ଯେ ଆମେ ସବୁବେଳେ ଆମର ମେନଲି ପ୍ରୋଟିନ୍ ଡାଏଟ୍ ଏବଂ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ କମ୍ କରିବା ଦରକାର କାହିଁକି ଯଦି ସେଇ ଯେ କୋଭିଡ୍ର ଯୋଉ ଅର୍ଗାନିଜିମଟା ଯୋଉ ଯେକୌଣସି ଅର୍ଗାନିଜିମ୍ ସେମାନେ କାର୍ବୋହାଇଡ୍ରେଟ୍ ମାନେ ଗ୍ଲୁକୋଜ୍ ଆଟମସ୍ଫିୟରରେ ବଢ଼ନ୍ତି ହେଲା ତେଣୁ ଯଦି ଆମେ କାର୍ବୋହାଇଡ୍ରେଟ୍ ଇନଟେକ୍ଟା କମ୍ କରି ଦିଆଯାଏ ତାହେଲେ ଆମର ତାଙ୍କର ରିପ୍ଲିକେସନଟା କମ୍ ହବ ଏଇଟା ଦେଖାଯାଇଛି ବହୁତ କ୍ଷେତ୍ରରେ ସାର୍ ଟିକେ ସରଳ ଭାଷାରେ ବୁଝାଇ ଦେବେ କାର୍ବୋହାଇଡ୍ରେଟ୍ ବହୁତ ଦର୍ଶକ ବୁଝି ପାରୁନଥିବେ ଯେ ପ୍ରକୃତରେ ଖାଇବେ କାର୍ବୋହାଇଡ୍ରେଟ୍ ମାନେ ହଉଛି ଆମର ଭାତ ଆଉ ରୁଟି ଏଗୁଡାକ କାର୍ବୋହାଇଡ୍ରେଟ୍ କିମ୍ବା କୌଣସି ଫ୍ରୁଟ୍ ଜୁସ୍ ଚିନି ଜାତୀୟ ଖାଦ୍ୟ ଶର୍କରା ଜାତୀୟ ଖାଦ୍ୟ ସେଗୁଡାକ କମ୍ କରିବା ଦରକାର ପ୍ରୋଟିନ୍ କ୍ଷୀର ହଉ ଅଣ୍ଡା ହଉ ଏଗୁଡାକ ଖାଇବା ଦରକାର ଆମର ଆୟୁର୍ବେଦିକରେ କହିଛି ଯେ ସଜରେ ନଙ୍ଗନଙ୍ଗ ପଥ୍ୟ ତା ମାନେ ଜ୍ୱର ହେଲେ ମାନେ କମ୍ ଖାଇବ କିମ୍ବା ମାଇଲ୍ଡ ଖାଇବ କ୍ଷୀର ଟିକେ ପିଇବ ଏଇ ଟାଇପ୍ର ଆମର ଆୟୁର୍ବେଦିକରେ ପୁରାତନ କାଳରେ ଲେଖା ହେଇଥିଲା ତେଣୁ ସେଇ ଜିନିଷଟାକୁ ଏବେ ଆମେ ଦେଖୁଛୁ ପ୍ରାକ୍ଟିକାଲି ବହୁତ ଆପ୍ଲିକେବୁଲ କାରଣ ଯୋଉ ଜ୍ୱର ଯାହାକୁ କୋଭିଡ୍ ହଉଛି ତାକୁ ଆମେ କହୁଛୁ ଯେ ତମେ ଲୋ କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଓ ବା ଶର୍କରା ଜାତୀୟ ଗ୍ଲୁକୋଜ୍ ପିଅନି କିମ୍ବା ଏସବୁ ଜିନିଷ କିମ୍ବା ଭାତ ଅଧିକା ଖାଓନି ଟିକେ ଭାଇ କ୍ଷୀର ଟିକେ ଅଣ୍ଡା ଏଇସବୁ ଜିନିଷ ଖାଅ ତାପରେ ତାଙ୍କୁ ଆମେ ଅନ୍ୟ ଟିକେ ବି କମ୍ପ୍ଲେକ୍ସ ଏସବୁ ଜିନିଷ ଦିଆଯାଉଛି ତାପରେ ଜ୍ୱର କମେଇବା ପାଇଁ ଆମେ ଆୟୁର୍ବେଦିକ ହଉ କି ଆମେ ବି ସେଫାଳି ପତ୍ର ସରସ ଏମିତି ଦଉଛୁ ତାପରେ ସବୁ ପେସେଣ୍ଟକୁ ଆମେ ଆମର ଆୟୁଷ ଡକ୍ଟର ମାନେ ସମସ୍ତଙ୍କୁ କହୁଛନ୍ତି ତୁମେ ପ୍ରାଣାୟମ କର ପ୍ରାଣାୟମ ଯୋଉଟାକି ଲଙ୍ଗସ୍ କୁ ଷ୍ଟ୍ରେଙ୍ଥ ଦବ ବ୍ରିଦିଂ ଏକ୍ସରସାଇଜ କିଛି ନୁହଁ ଅନୁଲମ ବିଲମ୍ ଜଷ୍ଟ ନବ ହୋଲ୍ଡ କରିବ ଛାଡିବ ଏଥିରେ କଣ ହଉଛି ଆଉ ନସ୍ୟ ବି ଆମେ ଗୋଟେ ଦଉଛୁ ନସ୍ୟ ମାନେ ଗୋଟେ ତେଲକୁ ଦୁଇ ଡ୍ରପ ଅଣୁତୈଳଟା ଆମେ ନାକରେ ନେବା ପାଇଁ ଏଇଟା ଏଇଟା ପ୍ରିଭେଣ୍ଟିଭ ମେଜର ଏବଂ କ୍ୟୁରେଟିଭ ମେଜର ଘରେ ଜଣକୁ କୋଭିଡ ହେଇଛି ସେ ଆଇସୋଲେସନ ରେ ଅଛି ଆଉ ଯୋଉ ଫ୍ୟାମିଲି ମେମ୍ବର ତାଙ୍କୁ ଆମେ କହୁଛୁ ଆୟୁଷ କାଢା ଖାଅ ଚବନପ୍ରାସ ଖାଅ ଆଉ ପ୍ରାଣାୟମ କର ଏଇସବୁ ଜିନିଷ କହୁଛୁ କିନ୍ତୁ କ୍ୟୁରେଟିଭ ପାଇଁ ଆମେ ଆୟୁଷ 64 ଟା ଦଉଛୁ ଡକ୍ଟର ପଣ୍ଡା ପ୍ରିଭେଣ୍ଟିଭ ପାଇଁ ଆମର ଆଉ କଣ ସେମିତି ଆୟୁର୍ବେଦ ଅଛି ଯୋଉଟା କି ଲୋକ ସହଜରେ ପାଇପାରିବେ ଖାଇପାରିବେ ଇଜି ହବ ଆପଣଙ୍କର ସବୁ ଆୟୁଷ କାଢ଼ାରେ କିଛି ନୁହଁ ଆପଣଙ୍କର ତୁଳସୀ ଆଉ ମାନେ ଗୋଲମରିଚ ଆଉ ହଉଛି ଯୋଉ ଡାଲଚିନି ଏସବୁ ଜିନିଷ ଦେଇକି ଗୋଟେ ବନେଇବେ ଏଟା ତ କିଛି ମାନେ ମାନେ ଘରର ଜିନିଷ ଡାଲଚିନି ଡକ୍ଟର ପଣ୍ଡା କ୍ଷୀରରେ କ୍ଷୀରରେ ହଳଦୀ ପକେଇକି ପିଇବା ପାଇଁ ବି ପରାମର୍ଶ ଆସୁଛି ଏଇଟା କେତେ ଦୂର ଗ୍ରହଣୀୟ ଏଇଟା ଏଇଟା ଇମ୍ୟୁନିଟି ବଢେଇବ
ଆଣ୍ଟି ଇନ୍ଫ୍ଲାମେଟୋରୀ ଏଇଟା ବି ଆମେ ପ୍ରାକ୍ଟିସରେ କହୁଛୁ ଲୋକଙ୍କୁ, ସମସ୍ତେ ପ୍ରାୟ ପିଉଛନ୍ତି ଏବେ, ମୁଁ ବି ନିଜେ ବି ପିଉଛି ସନ୍ଧ୍ୟାବେଳେ ହଳଦୀ କ୍ଷୀର ଶୋଇଲା ପୂର୍ବରୁ। ଓକେ, ଏଇଟା ଏଇଟା ବିଫୋର ଡିନର, ବିଫୋର ଡିନର ପିବେ ନା? ଆମେ ମୁଁ ତ ପିଉଛି ଡିନର ପରେ, ଆମେ ପେସେଣ୍ଟକୁ ବି କହୁଛୁ ଡିନର ପରେ, ଡିନରଟା ଶୀଘ୍ର କରିଦିଅନ୍ତୁ, ତାପରେ ହଳଦୀ କ୍ଷୀର ପିଇକି ଶୋଇ। ଯାହାର ହାଇ ବିପି ସୁଗର ଥିବ ଏମାନେ କିଛି ଅସୁବିଧା ନାହିଁ ସେଇଟା ପିଇଲେ? ନା ନା କିଛି ନାହିଁ, ହାଇ ବିପି ସୁଗର ସହିତ କୌଣସି, ବରଂ ସୁଗରକୁ କମେଇବ। ଡକ୍ଟର ସାହୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯୋଉ କଥା ଆସୁଛି, ଗୋଟେ ଇନହେଲ କଥା ଆସୁଛି, ଗାର୍ଗଲିଂ କଥା ଆସୁଛି, ଇନହେଲକୁ ନେଇକି ବହୁତ ଗୁଡ଼େ ଆସୁଛି ଜିନିଷ, କି କେତେ ଜଣ କହୁଛନ୍ତି ନାଇଁ ଇନହେଲ କରନ୍ତୁନି, କେତେ ଜଣ କହୁଛନ୍ତି ଇନହେଲ କରନ୍ତୁ, ତ ପ୍ରକୃତରେ ଇନହେଲ ଦ୍ୱାରା କିଛି ଫାଇଦା ମିଳିବ ନା? ଇନହେଲେସନର ଖାଲି ଗୋଟିଏ ଫାଇଦା ଯୋଉଥିରେ କି ଆପଣଙ୍କର ଷ୍ଟିରଏଡ୍, ଷ୍ଟିରଏଡ୍ ଇନହେଲର ୱିଲ୍ ୱର୍କ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ବାକି ଯଦି ଭାବ ନେବେ, ଯାହାର ନାକ ଚୁଟି ଲାଗୁଥିବ ସିଏ ଖାଲି ନାକଟା ପାଇଁ ଉଲକିରି ଫ୍ରି ହେବା ପାଇଁ ନେବା କଥା, ଅଦରୱାଇଜ କୌଣସି ପ୍ରକାର କିଛି ଭାଲ୍ୟୁ ନାହିଁ। ସେକେଣ୍ଡ ଜିନିଷ ମୁଁ ଯୋଉ ଆଉ ଗୋଟେ ଜିନିଷ ଯୋଉଟା କହିଲି, ପଲ୍ସ ଅକ୍ସିମିଟର ସାର୍ ଯୋଉଟା କହୁଥିଲେ ଗାଁ ଗହଳିରେ ମିଳିବନି, ଦେଖନ୍ତୁ ପଲ୍ସ ଅକ୍ସିମିଟର ସରକାର କିଣିକିରି ସବୁ ପଞ୍ଚାୟତ ଲେବଲରେ, ଭିଲେଜ ଲେବଲରେ ଦେଇ ଦେଇ ପାରିବେ, ଦିଟା ଚାରିଟା ମିନିମମ। ସେଇଟା ନିଜେ ନିଜେ ଗାଁର ସେ ଭିଲେଜ ଓ ଭିଲେଜ ପଞ୍ଚାୟତର ଯୋଉମାନେ ଅଛନ୍ତି ସେମାନେ ବୁଲି ବୁଲିକିରି ଚାରିଟା କି ପାଞ୍ଚଟା କି ଦଶଟା ପେସେଣ୍ଟ ଥିବେ ଦେଖି ଦେଇକିରି ଆରାମରେ ସେ କରିପାରିବେ। ଯୋଉ ପେସେଣ୍ଟ ଆଜି ହଇରାଣ ହଉଛନ୍ତି ବାହାର ଏପଟକୁ ଆସିକିରି, ବାଟରେ ଯୋଉ ଅକ୍ସିଜେନ ସେଚୁରେସନ ଆହୁରି କମି ଯାଉଛନ୍ତି, ଯୋଉଥିରେ କି ମରୁଛନ୍ତି, ସେମାନେ ମରନ୍ତେ ନାହିଁ। ଡକ୍ଟର ସାହୁ, ଶେଷ ରିଆକ୍ସନ ଏହା ଜାଣିବା ପାଇଁ ଚାହିଁବି ଯେ କେମିତି ଆମେ କରୋନା ସହିତ ଲଢେଇ କରିବା? ଗୋଟେ ପଟେ ଗ୍ରାଫ ବଢୁଛି, ତ ସରକାର ତଥ୍ୟ ରଖୁନାହାନ୍ତି, ପଜିଟିଭ ତଥ୍ୟ ଲୁଚଉଛନ୍ତି, ମୃତ୍ୟୁଙ୍କ ତଥ୍ୟ ଲୁଚଉଛନ୍ତି, ଯୋଉମାନେ ଶୁଣୁଥିବେ ତେମେନ ଭୟଭୀତ ହଉଥିବେ, ତ ପ୍ରକୃତରେ ଆମେ କେମିତି ମୁକାବିଲା କରିପାରିବା? ମୁକାବିଲା ନାହିଁ, ସରକାରଙ୍କୁ ନ ୱେଟ କରିକିରି ବର୍ତ୍ତମାନ ଯୋଉ ଯୋଉ ଛୋଟ ଛୋଟ ମୁଁ ଔଷଧ କହିଲି, ଯେ ଗୋଟେ ଆଣ୍ଟିବାୟୋଟିକ୍ଟେ, ଗୋଟେ ପାରାସିଟାମଲ୍ଟେ, ବି କମ୍ପ୍ଲେକ୍ସଟେ, ଆଉ ଏଇ ଯୋଉ ଲେବୋସେଟ୍ରିଜିନ୍, ପ୍ରଥମ 6 ଦିନ ଖାଆନ୍ତୁ, ତାପରେ କିଛି ହେଲା ବୋଲି ବୋଲେ ଏଇ ଯୋଉ ଆମର ଷ୍ଟିରଏଡ୍ ନିଶ୍ଚିତ ନେବାକୁ ବାଧ୍ୟ। ଆଉ କାହିଁକିନା ଲଙ୍ଗସକୁ ନହେଲେ ସିଏ ଯଦି ଲଙ୍ଗସ ଇନଫେକ୍ସନ କରିକି ଯଦି ନିମୋନିଆ କଲା ତାହେଲେ ପ୍ରୋବ୍ଲେମ ଆସେ। ଓକେ, ଡକ୍ଟର ପଣ୍ଡା କିଛି କହିବା ପାଇଁ ଚାହୁଁଛନ୍ତି? ଡକ୍ଟର ପଣ୍ଡା କୁହନ୍ତୁ। ଯୋଉ ପ୍ରିଭେଣ୍ଟିଭ ଡ୍ରଗ୍ ହିସାବରେ ତାର ଏତେ ଏଭିଡେନ୍ସ ନାହିଁ, ଯୋଉ ଆପଣଙ୍କର ମେଟା ଆନାଲିସିସରେ ବା କୌଣସି ଡ୍ରଗ୍ର ଏତେ ଭଲ ଏଭିଡେନ୍ସ ନାହିଁ। ଓକେ ଓକେ, ଠିକ୍ ଅଛି, କାରଣ ଆମେ ମାନେ ଡାକ୍ତର ସବୁବେଳେ ୱି ଡିପେଣ୍ଡ ଅପନ୍ ଦା ଏଭିଡେନ୍ସ, ଏତେ ଏଭିଡେନ୍ସ। ଓକେ ଓକେ, ଏଭିଡେନ୍ସ ଏଭିଡେନ୍ସ ମାନେ ଦେଖିବେ। ଆଉ ସାରଙ୍କର ଯୋଉ କଥାକୁ ମୁଁ ବହୁତ ଏଗ୍ରି କଲି, ମାନେ ସେ ଯୋଉ କହୁଛନ୍ତି ଯେ ସରକାର ଚାହିଁଲେ ଆମେ ଆମର ଘରେ ମାନେ ପ୍ରତ୍ୟେକ ପଞ୍ଚାୟତକୁ ଯଦି 10ଟା ପଲ୍ସ ଅକ୍ସିମିଟର ଦେଇଦେବେ ବି ତାହେଲେ ଏଇଠି ମାନେ ବହୁତ ବଢିଆ ହୁଅନ୍ତା। ବହୁତ ଧନ୍ୟବାଦ ଡକ୍ଟର ସୁଭାଷ ସାହୁ। ଡକ୍ଟର ଅଶୋକ ପଣ୍ଡା, ଯୋଉ କଥା କୁହାଯାଉଛି ଯେ ଗ୍ରାଉଣ୍ଡରେ କେମିତି ଲୋକଙ୍କ ଭିତରେ ସଚେତନତା ତିଆରି କରାଯିବ ସେଇଟା ତ ବଡ କଥା, ତା ସହିତ ତାଙ୍କୁ ମୌଳିକ ସୁବିଧା ସୁଯୋଗ ଦିଆଯାଉ, ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯାଉ, ପଲ୍ସ ଅକ୍ସିମିଟର କଥା ଯୋଉଟା କି ନିହାତି ଦରକାର କୋଭିଡରେ ଜଣେ ଜାଣିବା ପାଇଁ, ଯେ ଅକ୍ସିମିଟର ଯେତେବେଳେ କମୁଛି ତ ସେଇଟା ଜାଣିବା ପାଇଁ ନିହାତି ଦରକାର, କିନ୍ତୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଯେଉଁ ତଥ୍ୟ ଲୁଚାଯାଉଛି ବୋଲି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଡକ୍ଟର ସାହୁ। ଇଏ ବଡ଼ ପ୍ରଶ୍ନ ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ମୁକାବିଲା କରିବା, ଗାଇଡ଼ଲାଇନ୍କୁ ମାନିବା, ତାହେଲେ ଯାଇକି କରୋନାକୁ ହରାଇ ପାରିବା, ଏବଂ ଏ ଦିଗରେ ସରକାରଙ୍କର ବି ବଡ଼ ଭୂମିକା ରହୁଛି। ସମସ୍ତ ଶେଷ ହୋଇଛି, ରୋକ୍ ଠୋକ୍ ଏଇ ଠୋକୁଛି, ନମସ୍କାର।